ଭରତପୁର ଥାନାର ଦୃଶ୍ୟ। ଜଣେ ମହିଳାଙ୍କୁ ଜଣେ 24 ବର୍ଷୀୟ ପ୍ରେମିକ ଯିଏ ଅଛନ୍ତି ଆଲୋକ ଭୋଳ, ସେ ତାଙ୍କ ସହିତ ସମ୍ପର୍କରେ ରହିଲେ। ଦୀର୍ଘ 3 ବର୍ଷ ସମ୍ପର୍କରେ ରହିବା ପରେ ଏବେ ତାଙ୍କ ସ୍ୱାମୀ ଏବଂ ତାଙ୍କର 2 ଛୁଆକୁ ଛାଡ଼ି ଏବେ ପ୍ରେମିକକୁ ବିବାହ କରିବା ପାଇଁ ଜିଦ୍ ଧରିଛନ୍ତି ଏବଂ ହାତରେ ଫୁଲମାଳ ସାଙ୍ଗରେ ସିନ୍ଦୁର ଶଙ୍ଖା ଧରି ବର୍ତ୍ତମାନ ବିବାହ କରିବା ପାଇଁ ଥାନାରେ ବସିଛନ୍ତି। କୁହାଯାଉଛି ଯେ ଆପଣ ଜଣେ ବିବାହିତ ମହିଳା ବୋଲି ସମସ୍ତେ କହୁଛନ୍ତି, କିନ୍ତୁ ଆପଣ ଜଣେ 24 ବର୍ଷୀୟ ପିଲାକୁ ବିବାହ କରିବା ପାଇଁ କାହିଁକି ଜିଦ୍ ଧରିଛନ୍ତି? ମୁଁ ବିବାହ କରିନି, କିନ୍ତୁ ଲ ମ୍ୟାରେଜ୍ରେ ଗୋଟେ ପୁଅଟା ପାଖରେ ଏମିତି ମୁଁ ଥିଲି, ଏବେ ବି ମୁଁ କୁଆଁରୀ ବାଡ଼ୁଆ, ମୁଁ ବିବାହ କରିନି। କିନ୍ତୁ 24 ବର୍ଷର ପୁଅଟା କାହିଁକି 27 ବର୍ଷର ଝିଅଟା ସହିତ ସମ୍ପର୍କ ରଖୁଥିଲେ, କ'ଣ ପାଇଁ ରଖୁଥିଲେ? ଯଦି ଗୋଟେ 50 ବର୍ଷର ପୁଅଟା ଗୋଟେ 30 ବର୍ଷର ଝିଅଟାକୁ ମ୍ୟାରେଜ୍ କରିପାରୁଛି, ତ 28 ବର୍ଷର ଝିଅଟା 24 ବର୍ଷର ପୁଅଟା କ'ଣ ପାଇଁ ମ୍ୟାରେଜ୍ କରିପାରିବନି? ଆପଣ ମ୍ୟାରେଜ୍ କରିବେ ଠିକ୍ ଅଛି, କିନ୍ତୁ ଆପଣଙ୍କର ସ୍ୱାମୀ ଅଛି, 2 ଛୁଆ। ସ୍ୱାମୀ ମୋ ସ୍ୱାମୀ ଆଲୋକ ଭୋଳ ପାଇଁ, ଟୁଙ୍ଗୁର ଭୋଳ ପାଇଁ ଡିଭୋର୍ସ ଦେଇସାରିଲେଣି 2021ରୁ। ମୋର ପିଲା 2 ଅଛନ୍ତି, ସେଇଟା ମୋ ସ୍ୱାମୀ ଥାନାରେ ଲେଖିକିରି ଲଢ଼େଇ କରି ସେ ନେଇଯାଇଛି, ମୋର ନାହିଁ। ମୁଁ କେବଳ ତାଙ୍କ ସହିତ ଏବେ ବର୍ଷ ହେଲା ମୁଁ ଏକା ହେଇଥିଲି। ଇଏ ପ୍ରେମିକ ଆପଣଙ୍କ ସହିତ କେତେ ବର୍ଷ ହେଲା ସମ୍ପର୍କ? 2020ରୁ 2 ବର୍ଷ ହେଲା ସମ୍ପର୍କ। ହଁ, ଏବେ ଅସୁବିଧା କ'ଣ ହେଲା? ଆପଣ ହାତରେ ଏମିତି ଫୁଲମାଳ ଶଙ୍ଖା ସିନ୍ଦୁର ଧରିକି କାହିଁ ଥାନାକୁ ଆସିଲେ? ଥାନାକୁ ଆସିଛନ୍ତି, ସିଏ ଅନ୍ୟ ଝିଅ ସହିତ ତାଙ୍କ ବାପା ମା' ଜୋର ଜବରଦସ୍ତିରେ ମ୍ୟାରେଜ୍ କରିବା ପାଇଁ ଯାଉଛନ୍ତି ବୋଲି ମୁଁ ତାଙ୍କୁ ଅଟକେଇକିରି ମୁଁ ଏଠି ଧରିକି ଆସିଛି। ଖବର କେମିତି ପାଇଲେ? ଖବର ସିଏ ନିଜେ ତାଙ୍କ ଭଉଣୀ ଖବର ଦେଲା, ତାଙ୍କର 16 ତାରିଖରେ କୋର୍ଟ ମ୍ୟାରେଜ୍ କରିବା ପାଇଁ ଗଲେ, ସେ ନିଜେ ହିଁ ଖବର ଦେଲେ। ତାଙ୍କ ଭଉଣୀ କହିଲେ ମୋ ଭାଇର କୋର୍ଟ ମ୍ୟାରେଜ୍ ହେଇଗଲା, ତୁ ଏଥର କ'ଣ କରୁଛୁ କରେ, ତୁ ଏଥର କୁଆଡ଼େ ଯାଉଛୁ ଯା, ତୁ ଏଥର କ'ଣ ତାଡ଼ିଆ କଥା ତାଡ଼େ, ମୋ ଭାଇର କୋର୍ଟ ମ୍ୟାରେଜ୍ ହେଇଗଲା, ଆମେ ଖୁସି ଅଛୁ, ଆମେ ଏନ୍ଜୟ କରୁଛୁ, ଆମେ ଏନ୍ଜୟ କରୁଛୁ ବୋଲି କହିଲା। କ'ଣ ଆଣିଛନ୍ତି ଆପଣ? ମୁଁ ଫୁଲମାଳ ଆଣିଛି, ତା ସହିତ ଥାନାରେ ଭରତପୁର ଥାନାରେ ମୁଁ ବାହାଘର ହେଇକିରି ହିଁ ଛାଡ଼ିବି। ଯଦି ବିବାହ ନ ହୁଏ? ବିବାହ କରିକିରି ହିଁ ଛାଡ଼ିବି, ଯଦି ବିବାହ ନ ହବ, ଯେଉଁ ଝିଅ କୋର୍ଟ ମ୍ୟାରେଜ୍ କରିଛି ତାକୁ ଆଗକୁ ଆସିବା ପାଇଁ ମୁଁ ଦେବିନି, କି ମୋ ଜୀବନ ମୁଁ ହାରିବି ରଖିବିନି, ବାସ୍ ଏତିକି। ସେ ବର୍ତ୍ତମାନ ଆପଣଙ୍କ ପ୍ରେମିକ କହୁଛି, ସେ ଜଣେ ବିବାହିତ ମହିଳା, ତାର ସ୍ୱାମୀ ଅଛି, 2 ଛୁଆ। ଆଗରୁ ଜାଣିନଥିଲେ କି ମୁଁ ବିବାହିତ ବୋଲି? ଯେତେବେଳେ ଥାନାରେ ନେଖିକି ନଉଥିଲେ, ସିଏ ମୋ ସ୍ତ୍ରୀ ବୋଲିକିରି ତାଙ୍କ ଟାଇଟେଲରେ ମୋ ନାଁ କରିକି ଯେଉଁ ନଉଥିଲେ, ସେ ଜାଣିନଥିଲେ କି ଆଗରୁ ମୋର 2 ଛୁଆ ଅଛି ବୋଲି? ଜାଣିନଥିଲେ କି ଯେତେବେଳେ ଲଭ୍ କରୁଥିଲେ ଗୋଟେ ବାରୁଆକୁ କାହିଁ ଲଭ୍ କରୁନଥିଲେ, ମୋତେ କାହିଁ ଲଭ୍ କରୁଥିଲେ? ତାଙ୍କୁ କ'ଣ ଝିଅ ମାନିନଥିଲା କି? ଆଜି ଆପଣ ତାକୁ କୋଉଠି ଧରିଲେ? ମୁଁ ଧରିଲି ତାଙ୍କୁ କୋଳଥିଆ ଜଗନ୍ନାଥ ମନ୍ଦିରରେ। ମୁଁ ତାଙ୍କୁ ଧରିକି ତାଙ୍କୁ ସେଇଠି, ସିଏ ବାହା ପାଇଁ ଯାଇଥିଲେ, ମୁଁ ତାଙ୍କୁ ସେଇଠି କରେଇ ଦେଲିନି, ମୁଁ ଇଆଡ଼େ ଧରିକି ଆସିଛି। ଏବେ ଏବେ ଆପଣ ପୁରା ଜିଦ୍ ଧରିଛନ୍ତି ବାହା ହେବେ? ମୁଁ ତାଙ୍କୁ ମ୍ୟାରେଜ୍ କରିବି, ଯିବି। ଆପଣ ଏଫଆଇଆର ଦେଇଛନ୍ତି? ମୁଁ ଏଫଆଇଆର ଦେଇଛି। ପ୍ରତିଶ୍ରୁତି 2 ବର୍ଷ ପ୍ରେମ ସମ୍ପର୍କ ଭିତରେ କ'ଣ ପ୍ରତିଶ୍ରୁତି କ'ଣ ଦେଇଥିଲା? ନା ମୋ ବାପା ମାଆକୁ ବୁଝେଇକି ଘରକୁ ନେବି, ସବୁବେଳେ କହିବେ ମୋ ବାପା ମାଆକୁ ବୁଝେଇକି ମୁଁ ତତେ ଘରକୁ ନେବି, ମୁଁ ସବୁବେଳେ ସେ ଗୋଟେ ପସନ୍ଦ କରିବେ ମୋ ବାପା ମାଆକୁ ବୁଝେଇକି ମୁଁ ଘରକୁ ନେବି, ତତେ ଘରକୁ ନେବି, ତତେ ଘରକୁ ନେବି କହିବେ। 2 ବର୍ଷ ଆପଣଙ୍କ ସ୍ୱାମୀ ସହିତ ଯେତେବେଳେ ସମ୍ପର୍କରେ ଥିଲେ, ୟାଙ୍କ ସହିତ ପ୍ରେମ ହେଲା? ସ୍ୱାମୀ ସହିତ ଥିଲାବେଳେ ପ୍ରେମ ହେଲା, କିନ୍ତୁ ମୋ ସ୍ୱାମୀ, ତାପରେ ମୁଁ ସ୍ୱାମୀକି ଛାଡ଼ିଲି। ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ବଡ଼ କଥା ହେଉଛି ଭାଉଜ ସହିତ ପ୍ରେମ କରି ବର୍ତ୍ତମାନ ପ୍ରେମିକ ଫସିଛି। 24 ବର୍ଷୀୟ ପ୍ରେମିକକୁ ମହିଳା ଜଣଙ୍କ ବାହା ହେବା ପାଇଁ ଜିଦ୍ ଧରିଛନ୍ତି ଏବଂ ଭରତପୁର ଥାନାରେ ବର୍ତ୍ତମାନ ସେ ଧାରଣା ଦେଇଛନ୍ତି, ଅପେକ୍ଷା କରୁଛନ୍ତି ଯେ ପୋଲିସ କ'ଣ ନିଷ୍ପତ୍ତି ନେଉଛି। ଗୋଟିଏ ପଟେ ସ୍ୱାମୀ 2 ଛୁଆକୁ ଛାଡ଼ି ଜୋର ଜବରଦସ୍ତ ଜଣେ 24 ବର୍ଷୀୟ ଯୁବକଙ୍କୁ ସେ ବିବାହ କରିବା ପାଇଁ ବର୍ତ୍ତମାନ ନିଷ୍ପତ୍ତି ନେଇଛନ୍ତି, ଆଉ ଏଇଥିପାଇଁ ଜିଦ୍ ଧରୁଛନ୍ତି ଯେ ଅଭିଯୋଗ ହେଉଛି ଯେ 2 ବର୍ଷ ଧରି ଆଲୋକ ଭୋଳ ବର୍ଷା ଭୋଳଙ୍କ ସହିତ ପ୍ରେମ ସମ୍ପର୍କରେ ଥିଲେ ଏବଂ ପ୍ରତିଶ୍ରୁତି ଦେଇଥିଲେ ବିବାହ କରିବା ପାଇଁ, କିନ୍ତୁ ଆଶ୍ଚର୍ଯ୍ୟକର କଥା 2 ସନ୍ତାନ ତାଙ୍କର ଅଛନ୍ତି, ତାଙ୍କର ସ୍ୱାମୀ ଅଛନ୍ତି, ତାଙ୍କୁ ପାଶୋରୀ ଦେଇ ପ୍ରେମିକକୁ ବିବାହ କରିବା ପାଇଁ ଥାନାରେ ହାତରେ ଶଙ୍ଖା ଶାଢ଼ୀ ସିନ୍ଦୁର ଫୁଲମାଳ ଧରି ବର୍ତ୍ତମାନ ସେ ଭରତପୁର ଥାନାରେ ଧାରଣା ଦେଇଛନ୍ତି।